ବନ୍ଧୁଗଣ, ଆଜି ରାଧା ଅଷ୍ଟମୀ ଅଟେ। ଶ୍ରୀକୃଷ୍ଣଙ୍କ ପ୍ରାଣସଖୀ ରାଧାଙ୍କ ଜନ୍ମଦିନ ଅଟେ। ଯଦି ଆପଣ ବି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାଧାଙ୍କ ସ୍ମରଣ କରିବାକୁ ହେବ। ମୁଁ ଆଜି ଆପଣମାନଙ୍କୁ ଏମିତି କେତୋଟି ରାଧାରାଣୀଙ୍କ ନାମ ବିଷୟରେ କହିବି, ଯାହାର ସ୍ମରଣ ମାତ୍ରରେ ଆପଣଙ୍କ ଜୀବନର କ୍ଲେଶ କଟିଯିବ ଏବଂ ଆପଣଙ୍କ ଜୀବନ ଧନ୍ୟ ହୋଇଯିବ। ବ୍ରଜଧାମର ରାଣୀ ଥିଲେ ରାଧାରାଣୀ, ବୃଷଭାନୁଙ୍କ ଝିଅ ଥିଲେ। ରାଧାରାଣୀ ଶ୍ରୀକୃଷ୍ଣଙ୍କ ଶାଶ୍ୱତ ପ୍ରେମର ପ୍ରତୀକ ମାନାଯାଏ। କୁହାଯାଏ ରାଧାରାଣୀ ଶ୍ରୀକୃଷ୍ଣଙ୍କଠୁ 11.5 ମାସ ବଡ଼ ଥିଲେ। ଯେବେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା, ତେବେ ରାଧା ତାଙ୍କୁ ଦେଖିବାକୁ ଯାଇଥିଲେ। ସେତେବେଳେ କୃଷ୍ଣ ନିଜ ପାଲିଙ୍କିରେ ଝୁଲୁଥିଲେ। ନିଜ ମାଆର କୋଳରେ ଥିବା ରାଧାରାଣୀ ନିଜ ଆରାଧ୍ୟର ପ୍ରଥମ ଥର ଦର୍ଶନ କରିଥିଲେ। ଭାଦ୍ରମାସ ଶୁକ୍ଳପକ୍ଷ ଅଷ୍ଟମୀକୁ ଶ୍ରୀ ରାଧାରାଣୀଙ୍କ ଜନ୍ମ କୁହାଯାଏ। ଜନ୍ମାଷ୍ଟମୀର ଠିକ 15 ଦିନ ପରେ ରାଧାଅଷ୍ଟମୀ ମାନାଯାଇଥାଏ। ଏହିଥର 17 ସେପ୍ଟେମ୍ବର ମାନେ ଆଜି ରାଧାଅଷ୍ଟମୀ ପାଳିତ ହେଉଅଛି। ଏହି ଦିନରେ ଆପଣ ରାଧାରାଣୀଙ୍କ ବ୍ରତ ରଖିପାରନ୍ତି, ତାଙ୍କ କଥା ଶୁଣିପାରନ୍ତି। ଆପଣ ଦେଖିବେ କିପରି ଆପଣଙ୍କ ଜୀବନରେ ସମସ୍ତ କ୍ଲେଶ କଟି ଆପଣଙ୍କୁ ମୋକ୍ଷପ୍ରାପ୍ତି ହେବ। ବେଦରେ ପାର୍ବତୀ ହେଉ, ସୀତା ହେଉ, ରାଧା ହେଉ, ଏହି ସମସ୍ତଙ୍କୁ ଶକ୍ତିର ଅବତାର ମାନାଯାଇଅଛି ଏବଂ ଏହାଙ୍କ ଆରାଧନା କରିବା ଦ୍ୱାରା ମନୁଷ୍ୟଙ୍କ ଜୀବନରେ ବହୁତ ସାରା ଦୁଃଖ ଆପେ ଆପେ ହିଁ କଟିଯାଏ। ବନ୍ଧୁଗଣ, ଏମିତି ମାନାଯାଏ ରାଧାରାଣୀ ରାଜା ବୃଷଭାନୁଙ୍କ ପୁତ୍ରୀ ଥିଲେ। ବୃଷଭାନୁ ଗୋପର ପ୍ରମୁଖ ଥିଲେ। ରାଧାଙ୍କ ମାତାଙ୍କ ନାମ କୀର୍ତ୍ତି ଅଟେ। ଥରେ ଯେବେ ବୃଷଭାନୁ ଯଜ୍ଞ ପାଇଁ ମାଟିର ସଫା କରୁଥିଲେ, ତେବେ ସେହି ସମୟରେ ତାଙ୍କୁ ରାଧାରାଣୀ କନ୍ୟା ରୂପରେ ମିଳିଥିଲେ, ଯାହାଙ୍କୁ ସେ ନିଜ ପୁତ୍ରୀ ସମାନ ମାନି ତାଙ୍କ ପାଳନ କଲେ ଏବଂ ରାଧାରାଣୀ ଯେବେ ବଡ଼ ହେଲେ, ତେବେ ପୁରା ସମୟ କୃଷ୍ଣ ଭକ୍ତିରେ ହିଁ ବ୍ୟତୀତ କରୁଥିଲେ। ରାଧାରାଣୀଙ୍କୁ ମା ଲକ୍ଷ୍ମୀଙ୍କ ଅବତାର ମାନାଯାଏ ଓ ମାନାଯାଏ ଯଦି ରାଧାଅଷ୍ଟମୀକୁ ରାଧାଙ୍କ କଥା ଶୁଣାଯାଏ ଏବଂ ଏହାଙ୍କର ନାମ ସ୍ମରଣ କରାଯାଏ, ତେବେ ମନୁଷ୍ୟକୁ ସୁଖ, ଧନ ଏବଂ ସର୍ବଗୁଣ ସମ୍ପନ୍ନତା ପ୍ରାପ୍ତି ହୋଇଥାଏ। ଏହାଙ୍କ ନାମ ଓ ଜପର ସ୍ମରଣ ମାତ୍ରେ ମନୁଷ୍ୟକୁ ମୋକ୍ଷପ୍ରାପ୍ତି ହୋଇଥାଏ, କାରଣ ଶ୍ରୀକୃଷ୍ଣଙ୍କ ବ୍ୟକ୍ତିତ୍ୱ ରାଧାଙ୍କ ବିନା ଅପୂର୍ଣ୍ଣ ଅଟେ। ରାଧାରାଣୀ ହିଁ ଶ୍ରୀକୃଷ୍ଣଙ୍କ ମୂଳ ଶକ୍ତି ଅଟନ୍ତି ଏବଂ କୃଷ୍ଣଙ୍କୁ ଶାସ୍ତ୍ରରେ ସର୍ବେଶ୍ୱର କହି ସମ୍ବର୍ଦ୍ଧନା କରାଯାଇଅଛି। ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବାର ସବୁଠୁ ସରଳ ଉପାୟ ଶ୍ରୀ ରାଧାଙ୍କ କୃପାଦୃଷ୍ଟି ଅଟେ। ରାଧାକୃଷ୍ଣଙ୍କ ପ୍ରେମ ସମ୍ପର୍କ ଏକ ସାଧାରଣ ସମ୍ପର୍କ ନୁହେଁ, ଯେମିତିକି କିଛି ଲୋକ ଓଲଟା ସିଧା ଆଲୋଚନା କରିଥାନ୍ତି ତାଙ୍କ ରାସକୁ ନେଇକରି, କିନ୍ତୁ ଏହା ଏକ ଆଧ୍ୟାତ୍ମିକ ସ୍ତରର ପ୍ରେମ ଅଟେ, ଯାହା ମନୁଷ୍ୟ ପକ୍ଷରେ ବୁଝିବା ଏତେ ସହଜ ନୁହେଁ। ଆପଣ ଯଦି ସତରେ ରାଧାକୃଷ୍ଣଙ୍କ ପ୍ରେମକୁ ବୁଝିଯିବେ, ତେବେ ମନବାଞ୍ଛିତ ଫଳ ମିଳିଥାଏ ଏବଂ ଆପଣଙ୍କ ସୁଖ ସମୃଦ୍ଧି ପ୍ରାପ୍ତି ହୁଏ। ଯଦି ଆପଣ ରାଧାରାଣୀଙ୍କର ଭକ୍ତିରସରେ ଲୀନ ହୋଇଯିବେ, ତେବେ ଆପଣ ଦେଖିବେ ଆପଣ କେମିତି ମୋକ୍ଷକୁ ପ୍ରାପ୍ତି କରିବେ। କୃଷ୍ଣଙ୍କ ସହ ରାଧାରାଣୀଙ୍କ ପୂଜା ନ କରିଲେ କୃଷ୍ଣ ଭଗବାନ ଆପଣଙ୍କର ପୂଜା ସ୍ୱୀକାର କରନ୍ତି ନାହିଁ। ଆଜିର ଦିନରେ ଆପଣ ରାଧାରାଣୀଙ୍କ ପୂଜା କରନ୍ତୁ। ଆପଣ ଉପବାସ କରିଲେ ଭଲ, ନ କରିଲେ ବି ଆପଣ ରାଧାରାଣୀଙ୍କୁ ସ୍ମରଣ କରିପାରିବେ। ମମ ରାଧା ସର୍ବେଶ୍ୱର ଶରଣମ୍, ମମ ରାଧା ସର୍ବେଶ୍ୱର ଶରଣମ୍, ଏହି ମନ୍ତ୍ର ଜପ କରି ଆପଣ ତାଙ୍କ ଆରାଧନା କରିପାରିବେ। ଆଜି ଭଳି ପବିତ୍ର ଦିନରେ ଆପଣ ରାଧାରାଣୀଙ୍କର 32 ନାମର ଜପ କରନ୍ତୁ। ଏହା ଜପ କରିବା ଦ୍ୱାରା ଘରେ ସୁଖ ଆସିଥାଏ, ପରିବାର ମଧ୍ୟରେ ପ୍ରେମ ବଢ଼ିଥାଏ ଏବଂ ଧନପ୍ରାପ୍ତିର ଯୋଗ ବନିଥାଏ। ମନ୍ତ୍ରଗୁଡ଼ିକ ହେଲା ମୃଦୁଲ ଭାସିନୀ ରାଧା ରାଧା, ସୌନ୍ଦର୍ଯ୍ୟ ରାସିନୀ ରାଧା ରାଧା, ପରମ ପୁନିତା ରାଧା ରାଧା, ନିତ୍ୟ ନବନୀତା ରାଧା ରାଧା, ରାସ ବିଳାସିନୀ ରାଧା ରାଧା, ଦିବ୍ୟ ସୁଭାସିନୀ ରାଧା ରାଧା, ନବଲ କିଶୋରୀ ରାଧା ରାଧା, ଅତିହି ଭୋରି ରାଧା ରାଧା, କଞ୍ଚନବର୍ଣ୍ଣୀ ରାଧା ରାଧା, ନିତ୍ୟ ସୁଖକରଣୀ ରାଧା ରାଧା, ସୁଭୋଗ ଭାମିନୀ ରାଧା ରାଧା, ଜଗତ ସ୍ୱାମିନୀ ରାଧା ରାଧା, କୃଷ୍ଣ ଆନନ୍ଦିନୀ ରାଧା ରାଧା, ଆନନ୍ଦ କନ୍ଦିନୀ ରାଧା ରାଧା, ପ୍ରେମ ମୂର୍ତ୍ତି ରାଧା ରାଧା, ରସ ଅପୂର୍ତ୍ତି ରାଧା ରାଧା, ନବଲ ବ୍ରଜେଶ୍ୱରୀ ରାଧା ରାଧା, ନିତ୍ୟ ରସେଶ୍ୱରୀ ରାଧା ରାଧା, କୋମଲ ଅଙ୍ଗିନୀ ରାଧା ରାଧା, କୃଷ୍ଣ ସଙ୍ଗିନୀ ରାଧା ରାଧା, କୃପା ବର୍ଷିଣୀ ରାଧା ରାଧା, ପରମ ହର୍ଷିଣୀ ରାଧା ରାଧା, ସିନ୍ଧୁ ସ୍ୱରୂପା ରାଧା ରାଧା, ପରମ ଅନୁପା ରାଧା ରାଧା, ପରମ ହିତକାରୀ ରାଧା ରାଧା, କୃଷ୍ଣ ସୁଖକାରୀ ରାଧା ରାଧା, ନିକୁଞ୍ଜ ସ୍ୱାମିନୀ ରାଧା ରାଧା, ନବଲ ଭାମିନୀ ରାଧା ରାଧା, ରାସ ରାସେଶ୍ୱରୀ ରାଧା ରାଧା, ସ୍ୱୟଂ ପରମେଶ୍ୱରୀ ରାଧା ରାଧା, ସକଲ ଗୁନିତା ରାଧା ରାଧା, ରସିକିନୀ ପୁନିତା ରାଧା ରାଧା, କରଯୋଡ଼ି ବନ୍ଦନ କରୁଛି, ନିତ୍ୟ ନିତ୍ୟ କରୁଛି ପ୍ରଣାମ, ରସ ସହ ଗାଉଥିବି ଶ୍ରୀ ରାଧା ରାଧା ନାମ। ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ଏହି ମନ୍ତ୍ରର ଜପ କରିବା ଦ୍ୱାରା ରାଧାରାଣୀଙ୍କ କୃପା ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ।
5000 ବର୍ଷ ପରେ ସୋମବାର ରାଧାଅଷ୍ଟମୀରେ ମହାସଂଯୋଗ। କେବଳ ଦୁଇଥର କୁହନ୍ତୁ ଅବା ଶୁଣନ୍ତୁ ଏହି ଚମତ୍କାରୀ ନାମ, ସମସ୍ତ ମନୋକାମନା ହୋଇଯିବ ପୂର୍ଣ୍ଣ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ। ଧନ୍ୟବାଦ।